ତତଲା ବାଲିରେ ଚାଲି ଚାଲି ଆଣୁଛନ୍ତି ପାଣି। ଫ୍ଲୋରାଇଡ୍ ପାଣି ପିଇବାରୁ ବ୍ୟାପୁଛି କିଡନୀ ରୋଗ। କଳାହାଣ୍ଡି ଧର୍ମଗଡ଼ବାସୀଙ୍କ ଶୋଷ ମେଣ୍ଟାଇବାକୁ ସଂଘର୍ଷ। ପାଞ୍ଚ ହଜାର ଫୁଟ ଉପରେ ପାଣି ପ୍ରତାରଣା। ବଣ୍ଡାଘାଟିର ବାର ହଜାର ଅଧିବାସୀଙ୍କ କଥା ବୁଝୁନି ପ୍ରଶାସନ। ଯୋଜନା ନୁହେଁ, ଝରଣା ମେଣ୍ଟାଉଛି ଶୋଷ। କେନ୍ଦୁପତ୍ର ତୋଳାଳିଙ୍କ କଷ୍ଟ, ମହଙ୍ଗା ଦୁନିଆରେ ମିଳୁନି ପାରିଶ୍ରମିକ। ସରକାରଙ୍କ ସ୍କିମ୍ରୁ ସୁବିଧା ହୋଇଛି ସାତ ସପନ। ନୂଆପଡ଼ାରୁ ଦେଖିବା ରିପୋର୍ଟ। ଈଶ୍ୱର ଭରସାରେ ଈଶ୍ୱର ନରସିଂହଙ୍କ ପରିବାରର ଖୁସିରେ ଲାଗିଛି ଗ୍ରହଣ। ପାଠ ପଢ଼ିବା ରାସ୍ତାରେ ବାଧା ସାଜିଛି ରୋଗ, ଚିକିତ୍ସା ପାଇଁ କାମରେ ଆସୁନି ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ। ଏବଂ ଝିଅର ଚିକିତ୍ସା ପାଇଁ ବାପାର ଆକୁଳ ନିବେଦନ। ଜୀବନ ସହ ସଂଗ୍ରାମ କରୁଛନ୍ତି ସୁବର୍ଣ୍ଣପୁରର ପ୍ରଭାସିନୀ। ବୟସ ବଢ଼ିବା ସହ କମୁଛି ଓଜନ।